ପିପିଲି ଉପନିର୍ବାଚନରେ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳମାନେ ଗାଁ ଗହଳିରେ ବୁଲି ପ୍ରଚାର କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ପିପିଲି ଏନ୍ଏସି ଭିତରେ, ପିପିଲି ଏନ୍ଏସି ଅଞ୍ଚଳରେ ଯିଏ ଅଛନ୍ତି ବିଜେପିର ଆଶିତ ପଟ୍ଟନାୟକ ଯିଏ ପ୍ରାର୍ଥୀ ହୋଇଛନ୍ତି ବିଜେପିର, ସେ ବର୍ତ୍ତମାନ ଘରକୁ ଭଲ ଘର ବୁଲି ପ୍ରଚାର କରୁଛନ୍ତି, ଲୋକଙ୍କ ମତାମତ ନେଉଛନ୍ତି ଏବଂ ଲୋକଙ୍କ ସହିତ ବିଶ୍ୱାସଭାଜନ କେମିତି ହେବେ, ବିଜେପିର କିଭଳି ରହିଛି ରଣନୀତି ରହିଛି, ବର୍ତ୍ତମାନ ଗାଁ ଗହଳିରେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଏବଂ ଆମେ ଏମିତି କହିପାରିବା ବି ଯେ ଗତଥର 2019 ସାଧାରଣ ନିର୍ବାଚନରେ ସେ ମଧ୍ୟ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜେଡ଼ିରେ ଯିଏ ଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କୁ କଡ଼ା ଟକ୍କର ଦେଇଥିଲେ, 72,731 ଭୋଟ ସେ ପାଇଥିଲେ। ଏବଂ ଆମେ ଅଛନ୍ତି କିଛି ନାରୀ ନେତ୍ରୀ ଅଛନ୍ତି, ତାଙ୍କର ମତାମତ ନେବା। ଆଜ୍ଞା, କିଭଳି ପ୍ରଚାର ଚାଲିଛି ମ୍ୟାଡ଼ାମ, କିଭଳି ପ୍ରଚାର କିଭଳି ଚାଲିଛି? ନିଶ୍ଚିତ ଭାବରେ ପିପିଲ ଲୋକ ପରିବର୍ତ୍ତନ ପାଇଁ ମନ ବଳେଇଲେଣି। ଏଠି ଆମେ ଗୋଟିଏ ମୁଦ୍ଦାକୁ ନେଇକି ଉଣେଇଛୁ, ସେଇଟା ହେଉଛି ବିକାଶ। ଏଠି ବିକାଶର ଛାପ ନାହିଁ, ଦୀର୍ଘ ଦିନ ଧରି ମନ୍ତ୍ରୀ ବିଧାୟକ ରହିଥିବା ଗୋଟିଏ ପରିବାରରୁ ଆଜି ପିପିଲିବାସୀଙ୍କୁ ଯେଉଁଭଳି ଏନ୍ଏସିରେ ଅବହେଳା କରିଛନ୍ତି, ଆଜି ଲୋକ ମନ ବଳେଇଛନ୍ତି। ସମସ୍ତେ ଚାହୁଁଛନ୍ତି ପଦ୍ମଫୁଲ ଚିହ୍ନ ଆଶ୍ରିତ ପଟ୍ଟନାୟକ ଯେମିତି ନିର୍ବାଚିତ ହେଇକି ଆସନ୍ତୁ ଆଉ ତାଙ୍କ ପାଇଁ କିଛି କାମ କରନ୍ତୁ। ମହିଳାମାନଙ୍କର କିଭଳି ପ୍ରଦେଶ? ମହିଳାମାନେ ତ ସର୍ବାଧିକ ଭାବେ ବିଜେପିକୁ ସମର୍ଥନ ଦେଇଛନ୍ତି। ବିଗତ ଦିନରେ ବିଜେଡି ଯେମିତି ମହିଳା ସୁରକ୍ଷା ନାଁରେ ଏଠି ଖେଳ ଖେଳିଛି, ଇତିହାସରେ ବିଭିନ୍ନ ଘଟଣା ଆଜି ପର୍ଯ୍ୟନ୍ତ ମନରୁ ଲିପିନି। ଏଠି ବିଜେପିକୁ ବିକଳ୍ପ ବୋଲି ଅଞ୍ଚଳବାସୀ ମା ମାନେ ସମସ୍ତେ ମାନିଲେଣି, ସମସ୍ତେ ରିଙ୍କୁ ଭାଇଙ୍କୁ ମା ମାନେ ଆଶୀର୍ବାଦ ଦେଲେଣି। ଏଇ ମହିଳାଙ୍କ ଆଶୀର୍ବାଦରୁ ପଦ୍ମଫୁଲ ଜିତିବ, ବହୁ ସଂଖ୍ୟାରେ ପଦ୍ମଫୁଲରେ ଭୋଟ ଦେଇ ଲୋକମାନେ ରିଙ୍କୁ ଭାଇଙ୍କୁ ଜିତେଇକି ଆଣିବେ। ମହିଳାମାନଙ୍କର ବିକାଶ ହେଇପାରୁନି ଏବଂ ଏନ୍ଏସି ଅଞ୍ଚଳରେ ପ୍ରଚାର କରୁଛନ୍ତି, ଅଛନ୍ତି ଆମ ସହିତ, ଆହୁରି ଆଶିତ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆସି ବର୍ତ୍ତମାନ ପ୍ରଭାତୀ ପ୍ରଜା ଯିଏ ଅଛନ୍ତି ସେ ଆସି ପହଞ୍ଚିଲେ। ମ୍ୟାଡ଼ାମ କ'ଣ କହିଲେ? ମୁଁ ଭାରତୀୟ ଜନତା ପାର୍ଟି ଲୋକଙ୍କ ଉପରେ ଭରସା କରିଛି, ଗରିବ ଲୋକଙ୍କ ସମସ୍ୟା ଓ ଅଧିକାର ପାଇଁ ଲଢ଼ିବ। ଘରେ ଘରେ ଆମ ପ୍ରାର୍ଥୀ ଯାଉଛନ୍ତି, ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ଇଏ ପିପିଲି ନଗରର ଅଧିବାସୀମାନେ ଗରିବ କୃଷକ ଯୁବକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଆଶ୍ରିତ ପାଖେ ରହିବ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଠୁ ବିଜୟୀ ହେବ। ଆପଣ ଏନ୍ଏସି ଅଞ୍ଚଳ ବୁଲୁଛନ୍ତି, ବିଭିନ୍ନ ସମସ୍ୟା ଆସି ଆପଣ ଦେଖିପାରୁଥିବେ, କିଭଳି ଭାବେ ଦେଖନ୍ତୁ ଏନ୍ଏସିରେ ଲୋକ କହୁଛନ୍ତି ବିକାଶ ହେଇଛି ବୋଲି। ନବୀନ ବାବୁର ଦଳ ଏଠି 35 ବର୍ଷର ଶାସନରେ ଅଛି, 95% ଘର ଏବେ ଦରିଦ୍ର ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ରେସନ କାର୍ଡ଼ ଧାରି ଏଠି 95%, ତାର ଅର୍ଥ ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ପକ୍କା ଘର 35 ବର୍ଷରେ ଦେଇପାରିନାହାନ୍ତି। ପିଇବା ପାଣିର ସମସ୍ୟା ଆକ୍ୟୁଟ୍ ଅଛି, ଯେଉଁଥିରେ ମହିଳାମାନେ କହୁଛନ୍ତି ଶୁଦ୍ଧ ପାନୀୟ ଜଳ ବି ତାଙ୍କୁ ମିଳୁନି। ଯଦି ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଇପାରୁନେ, ଡାକ୍ତର ଦେଇପାରୁନେ, ଲୋକଙ୍କୁ ପିଇବା ପାଣି ଦେଇପାରୁନେ, 35 ବର୍ଷରେ ଯଦି ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ପକ୍କା ଘର ଦେଇପାରୁନେ, ତାହେଲେ ମୁଁ ପଚାରୁଛି ପ୍ରଦୀପ ମହାରଥୀଙ୍କ ପୁଅକୁ କେଉଁ ବାପାର ଅଧୁରା ସ୍ୱପ୍ନ ଅଛି ଯାହା ପୂରଣ କରିବାକୁ ସେ ଆସୁଛନ୍ତି? ଗରିବ ଲୋକ ଗରିବ ହେଇ ରହିବେ ଏବଂ ଧନୀ ଲୋକ ଧନୀ ହେଇ ରହିବେ, ଇଏ କ'ଣ ପ୍ରଦୀପ ମହାରଥୀର ସ୍ୱପ୍ନ? 35 ବର୍ଷ ଧରି ଯେଉଁ ଲୁଟ୍, ପାଖର ଜମିକୁ ସରକାରୀ ଜମିକୁ ନିଜ ଦଖଲକୁ ନେଇ, ଗରିବ ଲୋକଙ୍କର ଜମିକୁ ନିଜ ଦଖଲକୁ ନେଇ ଯିଏ ଧନୀ ହେଇଛି ସେଭଳି ପ୍ରାର୍ଥୀକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ କରନ୍ତୁ, ଏହି ମୋର ନିବେଦନ। ଯାହା ମତାମତ ରଖୁଥିଲେ କି ପିପିଲି ଅଞ୍ଚଳରେ ଯେ ଏନ୍ଏସି ଅଞ୍ଚଳରେ କିଛି କୌଣସି ବିକାଶ ହେଇନାହିଁ, ଏପର୍ଯ୍ୟନ୍ତ ଅବହେଳିତ ହୋଇକି ଅଛି। ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ସେବା କଥା କହିବା, ଗମନାଗମନ କଥା କହିବା, ସବୁ ପରେ ପଛରେ ପଡ଼ିଯାଇଛି ପିପିଲି ଏନ୍ଏସି। ମୁଁ ଦୃଶ୍ୟ ଦେଖିବାକୁ ଚାହୁଁଛି, ଯିଏ ଅଛନ୍ତି ପ୍ରଭାତ ପ୍ରଡ଼ା ସେ ଲୋକମାନଙ୍କ ସହିତ ବର୍ତ୍ତମାନ ମିଶୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଗଳି କନ୍ଦି ବର୍ତ୍ତମାନ ଲୋକଙ୍କୁ ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ଆଶିତ ପଟ୍ଟନାୟକ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ମୁଁ ଏ ଚିତ୍ର ଦେଖିବାକୁ ଚାହୁଁଛି, ଯେଉଁମାନେ ଅଛନ୍ତି କି ନାରୀ ନେତ୍ରୀମାନେ ଅଛନ୍ତି ବିଜେପିର, ସେମାନେ ସମସ୍ତେ ଆଜି ପିପିଲି ଏନ୍ଏସିରେ ବର୍ତ୍ତମାନ ମହଜୁଦ ହୋଇଛନ୍ତି, ଆଶିତ ପଟ୍ଟନାୟକ ପାଇଁ ଘର ଘର ବୁଲି ବର୍ତ୍ତମାନ ପ୍ରଚାର କରୁଛନ୍ତି। ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ବର୍ତ୍ତମାନ ନାରୀ ନେତ୍ରୀମାନେ ଯେଉଁ ଅଛନ୍ତି ଭୋଟରମାନଙ୍କ ସହିତ ପଦ୍ମଫୁଲର ମେହେନ୍ଦିରେ ଚିତ୍ର କରୁଛନ୍ତି। ଏପଟେ ମୁଁ ଦେଖିବାକୁ ଚାହୁଁଛି, ଦୃଶ୍ୟ ଦେଖାଉଛନ୍ତି, ଆଶିତ ପଟ୍ଟନାୟକ ଅଛନ୍ତି ସେ ଗାଁରେ ବର୍ତ୍ତମାନ ଏନ୍ଏସିରେ ବୁଲୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ରହିଛି ତାଙ୍କ ମତ? ଆଜ୍ଞା, ବୁଲୁଛନ୍ତି ଆପଣ ଏନ୍ଏସିରେ ବୁଲୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି? ଦେଖନ୍ତୁ, ଯେଉଁଭଳି ଭାବରେ ଏନ୍ଏସିର ଜନସାଧାରଣ ପିପିଲ ଭଳିଆ ଏନ୍ଏସିରେ ଯେଉଁଭଳିଆ ନିଷ୍ପେଷିତ ହୋଇକି ଅଛନ୍ତି, ନିର୍ଯାତିତ ହୋଇଛନ୍ତି ଏବଂ ହକରୁ ବଞ୍ଚିତ ଅଛନ୍ତି, ଆମେ ଘର ଘର ବୁଲି ଆଶୀର୍ବାଦ ନେଉଛୁ, ତାଙ୍କର ଅସୁବିଧା ସୁବିଧା ବିଷୟରେ ଆଲୋଚନା କରୁଛୁ ଏବଂ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଆଗାମୀ ଦିନେ ଭାରତୀୟ ଜନତା ପାର୍ଟି ଆସିଲେ ଜନତାଙ୍କର ମିନିମମ୍ ଯେଉଁ ଅସୁବିଧା ରହିଛି ତାକୁ କାର୍ଯ୍ୟକାରୀ ହେବ। ଏବଂ ପ୍ରଥମ ମୁଦ୍ଦା ରହିଲା
ଏନ୍ଏସି ଯେଉଁଥିପାଇଁ ପିପିଲି ପରିଚିତ, କିଭଳି ଭାବରେ ଚାନ୍ଦୁଆ ପ୍ରକଳ୍ପର ଉନ୍ନତି ହେବ, ଚାନ୍ଦୁଆ କାରିଗରଙ୍କର ଉନ୍ନତି ହେବ, ଏଇଟାକୁ ପ୍ରଥମ ପ୍ରାୟୋରିଟି ଦିଆଯିବ। ବସ୍ଷ୍ଟାଣ୍ଡ ଏବଂ ପିପିଲି ଏନ୍ଏସିକି ଗୋଟେ ଉନ୍ନତ ଧରଣର ଏନ୍ଏସି ଗଢ଼ି ତୋଳିବାରେ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଏ। ପିପିଲି ଏନ୍ଏସିକି ଏକ ନମ୍ବର ଏନ୍ଏସି ଭାବରେ ଗଢ଼ି ତୋଳାଯିବ। ଆଗ ଚାନ୍ଦୁଆ ଯେଉଁ କାରିଗର ମାନେ ଅଛନ୍ତି ସେମାନେ ଅବହେଳିତ ଅଛନ୍ତି, ତାଙ୍କ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏନି? ଚାନ୍ଦୁଆ ଶିଳ୍ପର ପ୍ରକଳ୍ପ, ଚାନ୍ଦୁଆ କାରିଗରଙ୍କ ପ୍ରକଳ୍ପ, ଚାନ୍ଦୁଆକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବୁ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ ଏବଂ ଆଗାମୀ ଦିନରେ ଲୋକଙ୍କୁ ସାଙ୍ଗରେ ନେଇ ବିକାଶ ହେବ। ମତାମତ ରଖୁଥିଲେ ଆଗାମୀ ଦିନରେ ବିଜେପି ଯଦି ଏଠି ସରକାରକୁ ଆସେ, ବିଜେପି ଯଦି ଏମ୍ଏଲ୍ଏ ପ୍ରାର୍ଥୀ ଏଠି ଜିତନ୍ତି, ତେବେ ପିପିଲି ଏନ୍ଏସିର ସାମଗ୍ରିକ ବିକାଶ କଥା ଚିନ୍ତା କରାଯିବ ଏବଂ ନିହାତି ଭାବେ ବିକାଶ କରାଯିବ। ଅଛନ୍ତି ଆମ ସହିତ ସୁକାନ୍ତ ଭଟ୍ଟ ଅଛନ୍ତି, ଏ ଏନ୍ଏସିର ଜଣେ ବିଜେପି ନେତା ଅଛନ୍ତି, ତାଙ୍କର ମତାମତ ଏନ୍ଏସିର ଯେଉଁ ସବୁ ସମସ୍ୟା ଅଛି ପିପିଲି ଜନସାଧାରଣ ତାଙ୍କ ମତ ରଖିବେ। ପିପିଲିର ବିକାଶ ନିମନ୍ତେ ସେମାନେ ଗୋଟିଏ ଲୋକ ଯାହାକି ରିଙ୍କୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକଙ୍କୁ ପଦ୍ମପୁରଚନରେ ଭୋଟ ଦେଇ ବିଜୟୀ କଲା ପରେ ତାଙ୍କ ମତକୁ ସେ ଉପସ୍ଥାପନ କରିବେ। ଜନସାଧାରଣଙ୍କର ଅନେକ ସମସ୍ୟା ରହିଛି, ସେ ସମସ୍ୟା ତ ବର୍ତ୍ତମାନ ସମାଧାନ ପାଇଁ ସମୟ ନାହିଁ। ବର୍ତ୍ତମାନ 36 ମାସ ଭିତରେ ଆଗ ପ୍ରଥମେ ଆଶ୍ରିତ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ପରଖିବେ ଏବଂ ତାଙ୍କର ଜନସାଧାରଣଙ୍କ ସହିତ ଯେଉଁଭଳି ଭାବରେ ସୁସମ୍ପର୍କକୁ ସ୍ଥାପନ କରିବେ, ଜନସାଧାରଣଙ୍କ ମତାମତଙ୍କୁ ସୁବିଚାର ସୁଚିନ୍ତିତ ଭାବରେ ଗ୍ରହଣ କରିବେ ଏବଂ ତାଙ୍କ ସହିତ ମିଳିମିଶି ସମସ୍ତ ବିକାଶ ନିମନ୍ତେ ଆଲୋଚନା ପୂର୍ବକ କାର୍ଯ୍ୟ କରିବେ। କେତେ ଆଶାବାଦୀ ଜନସାଧାରଣ ବହୁ ଉତ୍ସାହିତ ଅଛନ୍ତି, ବହୁ ଭୋଟରେ ତାଙ୍କୁ ବିଜୟ କରିବେ, ଏଥିରେ ଦ୍ୱିମତ ନାହିଁ। ଏଭଳି ଭାବରେ ଜନସାଧାରଣଙ୍କ ମନରେ ଉତ୍ସାହ ଭରି ରହିଛି। 32 ବର୍ଷର କୁଶାସନକୁ ଏଠି ନିଶ୍ଚିତ ଭାବରେ ପରାଜିତ ହେବ। ବିଜେପିର ଯିଏ ଅଛନ୍ତି ପ୍ରାର୍ଥୀମାନେ ଥିଲେ, ଯେଉଁ ପ୍ରାର୍ଥୀ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଆଶିତ ପଟ୍ଟନାୟକ ଆଲୋଚନା କରୁଥିଲେ, ପ୍ରଭାତୀ ପ୍ରଣୟ ମଧ୍ୟ ଥିଲେ, ଆହୁରି ଅନେକ ମାନନେତ୍ରୀ ମଧ୍ୟ ଥିଲେ ଏବଂ ଯିଏ ଅଛନ୍ତି ଏନ୍ଏସିର ନେତା ମଧ୍ୟ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ପିପିଲି ଏନ୍ଏସିର ସେମିତି କିଛି ବିକାଶ ହୋଇନାହିଁ ଏବଂ ଆଜି ଯେଉଁ ବିଜେପିର ଯେ ପ୍ରାର୍ଥୀ ଅଛନ୍ତି, ଯେଉଁ ପ୍ରଚାର କରୁଛନ୍ତି, ଆଗାମୀ ଦିନରେ ଯଦି ବିଜେପିର ସରକାର ଆସେ ତେବେ ପିପିଲିର ଏନ୍ଏସି ଯେଉଁ ଏନ୍ଏସି ଅଞ୍ଚଳର ଯେଉଁ ସମସ୍ୟା ଅଛି, ଚାନ୍ଦୁଆ କଥା କହିବା, ବସ୍ଷ୍ଟାଣ୍ଡ କଥା କହିବା, ସାମଗ୍ରିକ ବିକାଶ ଉପରେ ବିଜେପି ନିଶ୍ଚିତ ପ୍ରାଧାନ୍ୟ ଦେବ। ପୁରୀ ଜିଲ୍ଲା ପିପିଲି ଏନ୍ଏସିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।